ଚାରିଟା କେମିତି କରାଯିବ ଚାରିଟା ଆଉ ଭିଡ଼ିଓ ପବ୍ଲିଶ ହେଇଯାଇଛି ସେୟାର କର। ଆଉ କିଏ ଖାଇବ କମ୍ ଖାଇଛୁ ଏବେଟା ବାର୍ଥଡେ ସେଲିବ୍ରେସନ୍ ସରିଗଲା ମାନେ କେକ୍ କଟା ସରିଗଲା। ଏବେ ଭୋଜି ସମୟ ଦେଖିବେ କ'ଣ ଆମର ପ୍ରିପେୟାର ହେଇଛି ସମସ୍ତଙ୍କ ପାଇଁ ଆଉ ଜଣେ କହୁଛି ଭିଡ଼ିଓ କରିବାରୁ ମରିଗଲା। ଏଇ ତ ସ୍ମୃତି ଏଇସବୁ ବାର୍ଥଡେ ଫିଷ୍ଟ। ଯାହା ହଉ ମୋର ଫେମସ୍ ଆମର ମୁଢ଼ି ଆଳୁ କଷା ବରା ଆଉ କ'ଣ ଅଛି କ'ଣ କ'ଣ ମିଶା ହେଇଛି ଇଏ ଏମିତି ଗୋଟେ ଖାଦ୍ୟ ଯୋଉଟା କି ସମସ୍ତେ ପ୍ରିପେୟାର କରୁଛନ୍ତି ସମସ୍ତଙ୍କ ହାତ ଲାଗିଛି। ମଣ୍ଡଳ କ'ଣ କହିବୁ ମାନେ ବାର୍ଥଡେ ଟ୍ରିଟ୍ଟା ଭଲ ହେଇଛି ନାଇଁ ବଢିଆ ହେଇଛି ତା ସହିତ ଗୋଟା ମୁଁ ଖାଇଦେବା ଆଗେ କିଛି ନା କିଛି ଦେହ ଭଲ ରହିବ ଖାଇଦେବ। ଆମେ ଖାଇବା ଏଇ ସେଇଟା ରଖିଦଉ ଇଏଟା